ଗ୍ରୀଷ୍ମ ଦିନେ ତାପମାତ୍ରା ବଢିଲେ ତାର ପ୍ରତିକ୍ରିୟା ଆମ ଶରୀର ଦୈନନ୍ଦିନ ଜୀବନଶୈଳୀ ଉପରେ ବି ପଡେ। ବର୍ଦ୍ଧିତ ତାପମାତ୍ରା ହେତୁ ପେଟ ଗରମ ହେତୁ ଓ ଝାଳ ଅଧିକ ବାହାରେ। ଏସବୁ ସମସ୍ୟାରୁ ରକ୍ଷା ପାଇବାରୁ ବିଶେଷଜ୍ଞ ଦଳ କେତୋଟି ପରାମର୍ଶ ଦେଇଛନ୍ତି। କାକୁଡି, ବିଲାତି, ସାଲାଡ, ଦ୍ୱିପହର ଭୋଜନରେ ପ୍ରତିଦିନ ଖାଇବା ଭଲ। 75 ବର୍ଷରୁ ଅଧିକ ବୟସରେ ଲୋକ ସାଲାଡ ନିୟମିତ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପ୍ରଥମ କଥା ହେଉଛି ନିଜ ଖାଇବା ପିଇବାକୁ ଧ୍ୟାନ ଦେବେ। ତରଭୁଜ ଖରାଦିନିଆ ଫଳ, ସପ୍ତାହରେ 2-3 ଥର ତରଭୁଜ ଆଣି ସାଲାଡ ନଚେତ ରସ କରି ପିଅନ୍ତୁ। ଏ ଫଳରେ ଭରପୁର ପରିମାଣର ପାଣି ଥିବାରୁ ଅଂଶୁଘାତର ଭୟ ବି କମ୍ ରହେ। ଭିଟାମିନରେ ପୂର୍ଣ୍ଣ ପାଚିଲା ପଣସ ବି ଏହି ଋତୁରେ ଖାଇପାରିବେ। ପଣସ ପେଟ ଥଣ୍ଡା ରଖେ ଓ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। କ୍ୟାଲସିୟମ, ଲୌହ, ପ୍ରୋଟିନ, ଫାଇବର, ଭିଟାମିନ ବି12, ତତ୍ତ୍ୱପୂର୍ଣ୍ଣ ଦହିକୁ ଖରାବେଳେ ଖାଇବା ଉଚିତ। ବୟସ୍କ ଲୋକ ଖାଇଲେ ସେମାନଙ୍କ କଫ ସମସ୍ୟା ହେବା ଭୟ ଅଛି। ରିପୋର୍ଟ ଓଏନ୍ ଖବର।